ନମସ୍କାର ସୁପ୍ରଭାତ ଆମ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଲାଇଫକୁ ସ୍ୱାଗତ ମୁଁ କୁଷ୍ମିତା ପ୍ରତିଦିନ ଭଳି ଆଜି ମଧ୍ୟ ଆମ ସହିତ ଅଛନ୍ତି ଯେତେ ବି ଡକ୍ଟର ରାଜକିଶୋର ପାଣି ତେବେ ଆମେ ଆଲୋଚନା କରୁଥିଲୁ ରେଲୱେ ପରୀକ୍ଷାକୁ ନେଇକି ସପ୍ତାହ ଆରମ୍ଭରୁ ଆମେ ରେଲୱେ ପରୀକ୍ଷାକୁ ନେଇକି ଆଲୋଚନା କରୁଥିଲୁ ଶିକ୍ଷା ବୃତ୍ତି ଚାକିରି ବାଣିଜ୍ୟ ସବୁ କ୍ଷେତ୍ରରେ ଯେ ଦେଖିବା ଅନେକ ପ୍ରଶ୍ନ ମନରେ ଆସେ ଅନେକ ଲୋକ ଅନେକ କିଛି କରିବାକୁ ଚାହିଁଥାନ୍ତି ତାଙ୍କ କ୍ୟାରିୟରକୁ ନେଇକି ତଥାପି କେଉଁଠି ନା କେଉଁଠି ଅସଫଳତା ହାତରେ ଆସିଥାଏ ତେବେ ଏହାର କାରଣ କ'ଣ ହୋଇପାରେ ତେବେ ବର୍ତ୍ତମାନ ରେଲୱେ ଏକ୍ଜାମକୁ ନେଇକି ଆମେ ଆଲୋଚନା କରୁଛୁ ଆଉ ରେଲୱେ ଏକ୍ଜାମକୁ ନେଇକି ଅନେକ ପ୍ରଶ୍ନ ମୁଁ ରଖିସାରିଛି ଯାହା ବି ମନରେ ଆସୁଛି ସେସବୁ ପ୍ରଶ୍ନ ମୁଁ ରଖିସାରିଛି ଆଜି ଆଉ କିଛି ଆଲୋଚନା କରିବା କିନ୍ତୁ ଆପଣମାନଙ୍କର ମଧ୍ୟ ଯଦି କିଛି ପ୍ରଶ୍ନ ରହିଛି ତାହେଲେ ଆମକୁ ଫୋନ୍ ନିଶ୍ଚୟ କରନ୍ତୁ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣମାନେ କଲ୍ କରିପାରିବେ ଜୁମ୍ ଆପ୍ ମାଧ୍ୟମରେ ବି ଆପଣ ଭିଡ଼ିଓ କଲ୍ରେ ଆମ ସହିତ କନେକ୍ଟେଡ୍ ହୋଇପାରିବେ ଆଉ ତା ସହିତ କମେଣ୍ଟ ସେକ୍ସନ୍ରେ ମଧ୍ୟ ଆପଣ ନିଜ କମେଣ୍ଟ ରଖିପାରିବେ କିନ୍ତୁ ଧ୍ୟାନ ରଖନ୍ତୁ ଆପଣଙ୍କ ପ୍ରଶ୍ନ ସହିତ ଜନ୍ମ ତାରିଖ ସ୍ଥାନ ଆଉ ସମୟ କହିବାକୁ ବିଲକୁଲ ବି ଭୁଲିବେ ନାହିଁ ତେବେ ସେ ଯେମିତିକି ଆମେ ରେଲୱେ ପରୀକ୍ଷାକୁ ନେଇକି ଆଲୋଚନା କରୁଥିଲୁ ଗତକାଲି ଆମେ ଜୁନିୟର ଇଞ୍ଜିନିୟର ହେବାରେ କ'ଣ ରାଜ୍ୟ ଯୋଗ ରହିଛି ସେ ଯାଏଁ ଆଲୋଚନା କରିଥିଲୁ ଆଜି ଜାଣିବାକୁ ଚାହିଁବା ଯଦି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଣେ ହେବାକୁ ଚାହୁଁଛି ତାହେଲେ କ'ଣ ଯୋଗ ରହିଛି ଆଜ୍ଞା ଯେତେବେଳେ ଆପଣ ଜାତକରେ ଦେଖୁଛନ୍ତି ରେଲୱେ ସର୍ଭିସ୍ରେ ଆପଣଙ୍କୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ତ ବୃହସ୍ପତି ହରସ୍କୋପରେ ବହୁତ ଭଲ ରହିବା ଦରକାର ଯଦି ଆପଣଙ୍କ ଜାତକରେ ବୃହସ୍ପତି ବହୁତ ଭଲ ଅଛି ତା ସହିତ ମୁନ୍ ଯଦି ବହୁତ ଭଲ ଗ୍ରୋଥ୍ ଅଛି ତାହେଲେ ଆପଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ବହୁତ ଭଲ ରହିଥାଏ ଫ୍ୟୁଚର୍ ବହୁତ ଭଲ ରହିଥାଏ ଏଥର କଲେ ଆପଣଙ୍କୁ ଆଜ୍ଞା ତେବେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପରେ ଜାଣିବାକୁ ଚାହିଁବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଜଣେ ଯଦି ହେବାକୁ ଚାହୁଁଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ଆପଣଙ୍କର ବିଶେଷ କରି ଦେଖନ୍ତୁ ଶୁକ୍ର ତାପରେ ମଧ୍ୟ ବୃହସ୍ପତି ଚନ୍ଦ୍ର ଶୁକ୍ରର ଯେତେବେଳେ ଆପଣଙ୍କ ଜାତକରେ ଲଗ୍ନ ଆପଣଙ୍କର ସିକ୍ସଥ ଫିଫ୍ଥ ଏବଂ ନାଇନ୍ଥ ହାଉସ୍ ଏବଂ ଟେନ୍ଥ ହାଉସ୍ର ଇନ୍ଫ୍ଲୁଏନ୍ସ ଆପଣଙ୍କର ରହୁଛି ତାହେଲେ ଆପଣ ଏଇ ଦିଗରେ ଯାଆନ୍ତୁ ବହୁତ ଭଲ ରହିବ ଫ୍ୟୁଚର୍ ଆପଣଙ୍କର ସେଇଭଳି ଭାବରେ ଯଦି ମେକାନିକାଲ ଇଞ୍ଜିନିୟର ସେ ଦିଗରେ କାରଣ ସମସ୍ତଙ୍କର ଭୂମିକା ରେଲୱେ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ରହିଥାଏ ମେକାନିକାଲ ଇଞ୍ଜିନିୟର ଯଦି ଜଣେ ହେବାକୁ ଚାହୁଁଛନ୍ତି ଆଜ୍ଞା ମେକାନିକାଲ ଇଞ୍ଜିନିୟର ପାଇଁ ଆପଣଙ୍କର ମଙ୍ଗଳ ଶନିର କଞ୍ଜକ୍ସନ୍ ରହିବା ଦରକାର ମଙ୍ଗଳ ଶନିର ବିଶେଷ କରି ଆପଣଙ୍କର ଟେନ୍ଥ ହାଉସ୍ ଏବଂ ଆପଣଙ୍କର ନାଇନ୍ଥ ହାଉସ୍ ଏବଂ ଆପଣଙ୍କର ସିକ୍ସଥ ଆପଣଙ୍କର ଫିଫ୍ଥ ହାଉସ୍ ଉପରେ ବହୁତ ଭଲ ଇନ୍ଫ୍ଲୁଏନ୍ସ ରହିବା ଦରକାର ଲଗ୍ନ ଉପରେ ମଧ୍ୟ ରହିବା ଦରକାର ଲଗ୍ନାଧିପତି ଉପରେ ରହିବା ଦରକାର ଯଦି ମଙ୍ଗଳ ଶନିର ପ୍ରଭାବ ରହୁଛି ଆପଣଙ୍କର ଏଇସବୁ ସ୍ଥାନ ଉପରେ ତାହେଲେ ଆପଣ ଏଇ ଜିନିଷରେ ଯାଆନ୍ତୁ ଆପଣଙ୍କର ମେକାନିକାଲ ଇଞ୍ଜିନିୟର ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର ଆଧାରରେ ଆଜ୍ଞା ସେଭଳି ଭାବରେ ଯଦି ରେଲୱେ ପୋଲିସ ଫୋର୍ସରେ ଜଣେ ଯିବାକୁ ଚାହୁଁଛନ୍ତି ସେଥିପାଇଁ ବି ବହୁତ କଡ଼ା ମେହନତ କରିବାକୁ ପଡ଼ିଥାଏ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ କିନ୍ତୁ ଗୋଟେ ନା ଗୋଟେ ଯେତେବେଳେ ପରୀକ୍ଷା ଦେବାକୁ ଯାଇଥାନ୍ତି ପିଲାମାନେ ଗୋଟେ ନା ଗୋଟେ ନର୍ଭସ୍ ହୁଅନ୍ତି କନଫିଡେନ୍ସ ଲୁଜ୍ କରନ୍ତି ତା'ର କାରଣ କ'ଣ ହେଇପାରେ ଆଜ୍ଞା ରେଲୱେ ପୋଲିସ ଫୋର୍ସ ଆର୍ପିଏଫ୍ ପାଇଁ ଯେତେବେଳେ ଆପଣ ଯାଉଛନ୍ତି ଆପଣଙ୍କ ହରୋସ୍କୋପ୍ ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ ମଙ୍ଗଳର ପୋଜିସନ୍ ବହୁତ ଭଲ ରହିବା ଦରକାର ମଙ୍ଗଳ ଯଦି କିଛି ରାଜ୍ୟ କରୁଛି ଯେମିତିକି ରୋଚକ ମହାପୁରୁଷ ଯୋଗ କରୁଛି ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣ ସୋଗ୍ରୀ ଉଚ୍ଚ ଅବସ୍ଥାରେ ଅବସ୍ଥାନ କରୁଛି ଏହା ସହିତ ଆପଣଙ୍କର କୁଲ ଦୀପକ ଯୋଗ ମଧ୍ୟ ରହିବା ଦରକାର ତାହେଲେ ଆପଣ ରେଲୱେ ପୋଲିସ ଫୋର୍ସରେ ଯାଇପାରିବେ ବହୁତ ଭଲ ରହିଥାଏ ଏହାର ଫ୍ୟୁଚର ଆପଣଙ୍କର ସେଭଳି ଭାବରେ ରେଲୱେ ପୋଲିସ ଆଡମିନିଷ୍ଟ୍ରେସନ ପାଇଁ ଗ୍ରୁପ୍ ଏ ହଉ ଗ୍ରୁପ୍ ବି ହଉ ଯଦି ସେ ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛନ୍ତି କ'ଣ ଯୋଗ ରହିଛି ଆଜ୍ଞା ରେଲୱେ ପୋଲିସର ଆଡମିନିଷ୍ଟ୍ରେସନ ସର୍ଭିସରେ ଆପଣ ଯେତେବେଳେ ଯାଉଛନ୍ତି ପ୍ରଥମେ ଇନିସିଆଲି ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ ମଙ୍ଗଳର ପୋଜିସନ୍ କେମିତି ଅଛି ତା ସହିତ ଆଡମିନିଷ୍ଟ୍ରେସନର କାରକ ସୂର୍ଯ୍ୟ ଆପଣଙ୍କ ହରୋସ୍କୋପ୍ରେ କେତେ ଗ୍ରୋଥରେ ଅଛି ଯେତେବେଳେ ଆପଣ ଦେଖିବେ ମଙ୍ଗଳ ଏବଂ ସୂର୍ଯ୍ୟ ଆପଣଙ୍କ ହରୋସ୍କୋପ୍ରେ ବହୁତ ଭଲ ଗ୍ରୋଥରେ ଅଛି ବହୁତ ଭଲ ପୋଜିସନ୍ ଅଛି ଟେନ୍ଥ ହାଉସ୍ର ପୋଜିସନ୍ ରଖୁଛି ନାଇନ୍ଥ ହାଉସ୍ର ପୋଜିସନ୍ ରଖୁଛି ଲଗ୍ନ ଏବଂ ଫିଫ୍ଥ ହାଉସ୍ ଲର୍ଡ ସହିତ କନେକ୍ଟ ହେଇକି ଅଛି ସେତେବେଳେ ଆପଣ ଆଡମିନିଷ୍ଟ୍ରେସନ ସର୍ଭିସରେ ଯାଇପାରିବେ ବହୁତ ଭଲ ରହିବ ଏହାର ଫ୍ୟୁଚର ଆପଣଙ୍କର ଠିକ୍ ସେହିଭଳି ଭାବରେ ଯଦି ଗ୍ରୁପ୍ ସି ଗ୍ରୁପ୍ ଡି ଆଉ ଗ୍ରୁପ୍ ଇ ସେମାନେ ଏକ୍ଜାମ୍ କ୍ରାକ୍ କରିବାକୁ ଚାହିଁବେ ଆଜ୍ଞା ରେଲୱେ ସର୍ଭିସରେ ଆପଣ ଯେତେବେଳେ ଗ୍ରୁପ୍ ସି ଡି ଏବଂ ଇ ସର୍ଭିସରେ ଆପଣ ଯାଉଛନ୍ତି ସେଥିପାଇଁ ଆପଣ ଦେଖନ୍ତୁ ବିଶେଷ କରି ଆପଣଙ୍କର ପ୍ଲାନେଟ୍ ଶନି ସାଟର୍ନ ଆପଣଙ୍କର ବହୁତ ଭଲ ରହିବା ଦରକାର ଯଦି ଶନି ଆପଣଙ୍କ ଜାତକରେ ସଶକ୍ତ ମହାପୁରୁଷ ଯୋଗ କରୁଛି ଲଗ୍ନ କେନ୍ଦ୍ର ତ୍ରିକୋଣ ସୋଗ୍ରି ଉଚ୍ଚ ଅବସ୍ଥାରେ ରହୁଛି ତାହେଲେ ଆପଣ ଗ୍ରୁପ୍ ସି ଡି ଇରେ ଆପଣ ବହୁତ ଭଲ ସକ୍ସେସ୍ ହେବେ ଏହାଦ୍ୱାରା ଯିବେ ବହୁତ ଭଲ ରହିବ ଫ୍ୟୁଚର ଓକେ ରେଲୱେ ବିଭାଗରେ ସବୁଠାରୁ ଫ୍ରଣ୍ଟ ଲାଇନ୍କୁ ଆସିଥାନ୍ତି ଟିଟି ମାନେ ସେ ଏକ୍ଜାମ୍ କ୍ରାପ୍ କରିବାକୁ ହେଲେ କ'ଣ କରିବା ପାଇଁ ଟିଟି ସର୍ଭିସ ପାଇଁ ଆପଣ ପ୍ରଥମେ ଇନିସିଆଲି ଆପଣ ଦେଖନ୍ତୁ ପ୍ରଥମେ ଚନ୍ଦ୍ର ମୁନ୍ ଅଛି ତାପରେ ଦେଖନ୍ତୁ ଆପଣଙ୍କର ଶନି ଏବଂ ରାହୁର କଣ୍ଡିସନ୍ ଦେଖନ୍ତୁ ଯେତେବେଳେ ଆପଣଙ୍କ ଜାତକରେ ଚନ୍ଦ୍ର ଶନି ଏବଂ ରାହୁ ବହୁତ ପଜିଟିଭ୍ ପୋଜିସନ୍ରେ ରହୁଛନ୍ତି ତାହେଲେ ଆପଣ ଟିଟି ସର୍ଭିସରେ ଯାଆନ୍ତୁ ବହୁତ ଭଲ ରହିବ ଆପଣଙ୍କ ପାଇଁ ଫ୍ୟୁଚର ଆଜ୍ଞା ବରହମପୁରରେ ଜଣେ କଲର୍ ଅଛନ୍ତି ଆମ ସହିତ ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖନ୍ତୁ ଆଉ ଜନ୍ମ ତାରିଖ ସ୍ଥାନ ଆଉ ସମୟ କୁହନ୍ତୁ ଆଜ୍ଞା 13/10/1966 ଆଜ୍ଞା ଖୋର୍ଦ୍ଧା ଜନ୍ମ ସ୍ଥାନ ସମୟ ସକାଳ 7:30 ଆଜ୍ଞା କ'ଣ ପ୍ରଶ୍ନ ରହିଛି
କାହିଁ କିଛି ଉନ୍ନତି ହବାର ନାହିଁ, ଦିନ ଦିନ ବାକି ବଢି ବଢି ଯାଉଛି ନା, ଉନ୍ନତି କିଛି ହବାର ନାହିଁ। ठीक अच्छे सर, आपण हरस्कोप देखिए, आप लग्न तुला लग्न लग्नाधिपति आप हरस्कोप द्वादश स्थान में शुक्र आपणकर चंद्र सूर्य सहित कंजक्शन अच्छी आपणकर शुक्र अस्त हो लग्नाधिपति जो अस्त होते आप स्ट्रगल करेंगे आपणकर सिक्स हाउस शनि बकरी होती से आपको किसी ना कि इश्यू रोचे कि ना कि जहाँ भी आपड़ करें स्ट्रगल करेट ड्यूरेसन रोच बर्तमान आपंकर समय बर्तमान चलती शनि दशार बुध अंतरदशार बुध प्रत्यंतर दशा बुध आपंकर भाग्याधिपति आप लग्न पोजिशन रखुच बुध मध्य नवांश कुंडली बहुत भल कंडीशन अच्छी गोटे प्रतिकार आपड़ करूँ आप राइट हैंड लिटिल फिंगर गोटे पन्ना पिंधतु बहुत भल रहा फ्यूचर 2020 अक्टोबर 16 तारीख पर 16 अक्टोबर 2020 पर भल आसो आपणकर फ्यूचर भल जीव गोटे प्रतिकार गोटे करूँ आप गणेश विजय मंत्र जप करूँ ओं वक्रतुंडाय हूं फट नम मंत्र जप करूँ बहुत भल रहा फ्यूचर ଆଜ୍ଞା। ତେବେ ବର୍ତ୍ତମାନ ଆମର ଆଲୋଚନାକୁ ଆସିବା, ଆମେ ଯଦି ଟିକେଟ୍ କଲେକ୍ଟରର ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛୁ କ'ଣ ସବୁ ଯୋଗ ରହିଥାଏ? ଆଜ୍ଞା, ଟିକେଟ୍ କଲେକ୍ଟର ପାଇଁ ଆପଣ ଦେଖନ୍ତୁ ଆପଣଙ୍କ ହରସ୍କୋପରେ ବୁଧର କଣ୍ଡିସନ୍ କେତେ ଭଲ ଅଛି, ତା ସହିତ ଶନିର କଣ୍ଡିସନ୍ କେତେ ଭଲ ଅଛି। ଯଦି ଶନି ବୁଧ ଆପଣଙ୍କ ହରସ୍କୋପରେ ବହୁତ ଭଲ କଣ୍ଡିସନ୍ ଅଛନ୍ତି, ତାହେଲେ ଆପଣ TC ପାଇଁ ଯାଆନ୍ତୁ। ତ ଟିକେଟ୍ କଲେକ୍ଟର ସର୍ଭିସ୍ରେ ଆପଣ ବହୁତ ସକ୍ସେସ୍ ପାଇବେ, ଏହାଦ୍ୱାରା ଫ୍ୟୁଚର୍ କ୍ୟାରିୟର୍ ବହୁତ ଭଲ ରହିବ। ରେଲୱେ ଆଡମିନିଷ୍ଟ୍ରେସନ ସର୍ଭିସରେ ବି ଚାକିରି ପାଇବା ବହୁତ ଭାଗ୍ୟର କଥା କୁହାଯାଇଥାଏ, କ'ଣ ଯୋଗ ରହିଛି? ରେଲୱେ ଆଡମିନିଷ୍ଟ୍ରେସନ ସର୍ଭିସ ପାଇଁ ମୁଖ୍ୟତଃ ଆପଣ ଦେଖନ୍ତୁ, ଇନିସିଆଲି ଆପଣଙ୍କ ହରସ୍କୋପରେ ସୂର୍ଯ୍ୟ ବହୁତ ଭଲ କଣ୍ଡିସନ ରହିବା ଦରକାର। ଯେମିତିକି ସୂର୍ଯ୍ୟ ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣରେ ଲଗ୍ନ ଆପଣଙ୍କର ଭାଗ୍ୟସ୍ଥାନରେ ଯେତେବେଳେ ଆପଣଙ୍କୁ ଉଚ୍ଚ ଅବସ୍ଥାରେ ରହୁଛି, ମେଷ ରାଶିରେ ସିଂହ ରାଶିରେ ରହୁଛି, ତାହେଲେ ବହୁତ ଭଲ ଆଡମିନିଷ୍ଟ୍ରେସନ ପାଇଁ ବହୁତ ଭଲ। ଚନ୍ଦ୍ର ମଧ୍ୟ ଆପଣଙ୍କ ହରସ୍କୋପରେ ବହୁତ ଭଲ କଣ୍ଡିସନ ରହିବା ଦରକାର। ସ୍ୱଗୃହୀ ଅବସ୍ଥା ରହୁଛି କର୍କଟ ରାଶିରେ, ଆପଣଙ୍କର ଉଚ୍ଚ ଅବସ୍ଥା ରହୁଛି ବହୁତ ଭଲ। ଏହା ସହିତ ଆପଣ ଦେଖନ୍ତୁ ଶନି କେତେ କଣ୍ଡିସନ ଅଛି, ଶନି ଯଦି ବହୁତ ଭଲ ଅଛି, ଲଗ୍ନ କେନ୍ଦ୍ର ତ୍ରିକୋଣରେ ଉଚ୍ଚ ଅବସ୍ଥାରେ ସ୍ୱଗୃହୀ ଅବସ୍ଥାରେ ଅଛି, ତାହେଲେ ଆପଣ ଆଡମିନିଷ୍ଟ୍ରେସନରେ ବହୁତ ଭଲ ରହିବ, ସର୍ଭିସ ବହୁତ ଭଲ ଗ୍ରୋଥ ରହିଥାଏ। ଆଜ୍ଞା, କଟକରୁ ଜଣେ କଲର୍ ଆମ ସହ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ରଖନ୍ତୁ ଆଉ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ହ୍ୟାଲୋ, ଆଜ୍ଞା କୁହନ୍ତୁ। ଜନ୍ମ ତାରିଖ 27/4/1984। 27 ଏପ୍ରିଲ। ଆଜ୍ଞା ଆଜ୍ଞା, ଆଉ ଥରେ କହିଲେ ମସିହା 1984। ଆଜ୍ଞା, ସ୍ଥାନ କ'ଣ ରହିଥିଲା? ଜଗତସିଂହପୁର। ସମୟ? ଆଜ୍ଞା ମୁଁ କହିପାରିବିନି। ଆଜ୍ଞା, ଆମକୁ ସମୟ ନିହାତି ଆବଶ୍ୟକ, କାରଣ ପ୍ରେଡିକ୍ସନ ହେଲେ ଭୁଲ ରହିବ ବୋଲି କୁହାଯାଇଥାଏ ସମୟ ନହେଲେ। ଠିକ୍ ଅଛି, ଆପଣ ସମୟ ଟିକେ ବୁଝି ଦିଅନ୍ତୁ, ଆଉ ଥରେ ଆମକୁ କଲ୍ କରିପାରିବେ ଆପଣ। ଓକେ, ତ ଯେମିତିକି ଆମେ ଆଲୋଚନା କରିଥିଲୁ, ରେଲୱେ ପରୀକ୍ଷାକୁ ନେଇକି ମନରେ ଅନେକ ଦ୍ୱନ୍ଦ୍ୱ ରହିଥାଏ, ବିଶେଷ କରିକି କେଉଁ କେଉଁ ରାଶିର ବ୍ୟକ୍ତିମାନେ ଯଦି ଚାହିଁବେ କି ରେଲୱେ ଏକ୍ଜାମ୍ କ୍ରାକ୍ କରିବାକୁ ଚାହିଁବେ? ଆଜ୍ଞା, ରେଲୱେ ସର୍ଭିସ ପାଇଁ ପ୍ରଥମେ ଆପଣ ଦେଖନ୍ତୁ ଆପଣଙ୍କ ହରସ୍କୋପରେ ମେଷ ରାଶି, କର୍କଟ ରାଶି, ତୁଳା ରାଶି, ମକର ରାଶି ଏବଂ ଆପଣଙ୍କ ହରସ୍କୋପରେ ଧନୁ ରାଶି, କୁମ୍ଭ ରାଶି ବହୁତ ଭଲ କଣ୍ଡିସନରେ ଯଦି ଆପଣଙ୍କର ଅଛି, ଯଦି ଆପଣଙ୍କ ରାଶି ରାଶିଆଧିପତି ବହୁତ ଷ୍ଟ୍ରଙ୍ଗରେ ଅଛନ୍ତି, ତାହେଲେ ଆପଣ ରେଲୱେ ସର୍ଭିସ ପାଇଁ ଗଲେ ବହୁତ ଭଲ ରହିଥାଏ ଫ୍ୟୁଚର ଆପଣଙ୍କର। ଫ୍ୟୁଚର ଆପଣଙ୍କର ଜବ୍ରେ ପ୍ରମୋସନ ପୋଜିସନ ବହୁତ ଭଲ ରହିଥାଏ ଫ୍ୟୁଚର। ଆଜ୍ଞା, ରେଲୱେ ଏକ୍ଜାମକୁ ଯଦି 100% ଜଣେ କ୍ରାକ୍ କରିବାକୁ ଚାହୁଁଛନ୍ତି, ପରିଶ୍ରମ ସହିତ ଭାଗ୍ୟ ବି ସେତିକି ସାଥ ଦେବା ଦରକାର, ସେଥିପାଇଁ କ'ଣ କରିବାକୁ ପଡ଼ିବ? ଆଜ୍ଞା, ରେଲୱେ ସର୍ଭିସ ପାଇଁ ଆପଣଙ୍କୁ ରେଲୱେ ପ୍ଲାନେଟ୍ ଆପଣଙ୍କର ମୁନ୍, ଆପଣଙ୍କ ହରସ୍କୋପରେ ଇନିସିଆଲି ଦେଖନ୍ତୁ ମୁନ୍ କେତେ ଗ୍ରୋଥରେ ଅଛି। ଯଦି ଆପଣଙ୍କର ଚନ୍ଦ୍ର ବହୁତ ଷ୍ଟ୍ରଙ୍ଗ ଅଛି, ଆପଣ ପୂର୍ଣ୍ଣମୀ ପାଖାପାଖି ଜନ୍ମ ହୋଇଛନ୍ତି, ତାହେଲେ ମୁନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଯଦି ଆପଣଙ୍କର ମୁନ୍ ଆପଣଙ୍କର କର୍କଟ ରାଶିରେ ଅଛି, ଆପଣଙ୍କ ବୃଷ ରାଶିର ଉଚ୍ଚ ଅବସ୍ଥାରେ ଅଛି, ତାହେଲେ ଆପଣ ବହୁତ ଭଲ ରହିବ। ଏହା ସହିତ ଯଦି ଆପଣଙ୍କ ସୂର୍ଯ୍ୟ ବହୁତ ଭଲ ଅଛି, ତାହେଲେ ବହୁତ ଭଲ ଆଡମିନିଷ୍ଟ୍ରେସନରେ ଆପଣ ଯାଇପାରିବେ, ଆପଣ ଜବ୍ରେ ପ୍ରପର୍ ପୋଜିସନ୍ ପାଇବେ। ତାପରେ ଆପଣ ଦେଖନ୍ତୁ ଆପଣଙ୍କ ହରସ୍କୋପରେ ଶନିର ପୋଜିସନ୍ କେମିତି ଅଛି, ମଙ୍ଗଳର ପୋଜିସନ୍ କେମିତି ଅଛି। ଆପଣ ଯେତେବେଳେ RPF ପାଇଁ ଯାଉଛନ୍ତି, ପୋଲିସ ସର୍ଭିସ ପାଇଁ ଯାଉଛନ୍ତି, ମଙ୍ଗଳ ମଧ୍ୟ ଦେଖିବା ଦରକାର। ଯେତେବେଳେ ଆପଣ ଜାତକରେ ଦେଖନ୍ତୁ ଚନ୍ଦ୍ର, ସୂର୍ଯ୍ୟ, ମଙ୍ଗଳ, ଶନି ଆପଣଙ୍କର ଚାରିଟା ପ୍ଲାନେଟ୍ ଯଦି ଆପଣଙ୍କର ବହୁତ ଭଲ କଣ୍ଡିସନ୍ ଅଛନ୍ତି, ଆପଣଙ୍କୁ ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହୁଛନ୍ତି, ତାହେଲେ ଆପଣ ରେଲୱେ ସର୍ଭିସ ପାଇଁ କମ୍ପ୍ଲିଟଲି ଆପଣଙ୍କୁ ଭଲ ହୋଇଥାଏ, ଆପଣ ଫ୍ୟୁଚରରେ ବହୁତ ଗ୍ରୋଥ କରିଥାନ୍ତି, ଆପଣଙ୍କୁ ଜବ୍ରେ ପ୍ରପର୍ ସାଟିସ୍ଫାକ୍ସନ୍ ମିଳିଥାଏ। ଆଜ୍ଞା, ପୁରୀରୁ ଜଣେ କଲର୍ ଅଛନ୍ତି ଆମ ସହିତ। ଆଜ୍ଞା, ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ରଖନ୍ତୁ, ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ। ମୋର ଏଇ ଯୋଉ ଡିଫେନ୍ସ ଜବ୍ ଅନୁ ସେଥିପାଇଁ ପଚାରୁଛି। ଆଜ୍ଞା ଠିକ୍ ଅଛି, ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ଜନ୍ମ ତାରିଖ ଡେଟ୍ ଅଫ୍ ବାର୍ଥ ହେଉଛି 1/7/1998। 1 ଜୁଲାଇ। ଆଜ୍ଞା ଆଜ୍ଞା ଆଜ୍ଞା, ସମୟ? ସମୟ ସକାଳ 6:30।
ଆଜ୍ଞା, ଆଉ ଜନ୍ମ ସ୍ଥାନ କଣ ରହିଛି? ଜନ୍ମ ସ୍ଥାନ ମ୍ୟାଡ଼ାମ ମେଡିକାଲ ନେଇ ଘରେ ଅଛି। ଆଜ୍ଞା, କୋଉ ଜାଗା? ବ୍ରହ୍ମଗିରି। ଓକେ ସାର, 98 ତ? ଆଜ୍ଞା। ପ୍ରଶ୍ନ କୋନ ସାର? ପ୍ରଶ୍ନ କଥାନ୍ତୁ। ସେ ଜବ ଅନି ଡିଫେନ୍ସ ରୁମ କଲି ସେ ଟ୍ରାଇ କରୁଛି ଜବ ଅନି। ଓକେ ଠିକ ଅଛି ସାର। ଆପଣଙ୍କ ହରସ୍କୋପ ଦେଖିବା, ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ସେକେଣ୍ଡ ହାଉସ୍ରେ ଅଛି, ବହୁତ ଭଲ କଣ୍ଡିସନ। ଆପଣଙ୍କ ଲଗ୍ନରେ ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ହେଉଛି, ଆପଣ ଡିଫେନ୍ସ ପାଇଁ ଯାଉଛନ୍ତି, ଡିଫେନ୍ସ ପାଇଁ ଟ୍ରାଏ କରୁଛନ୍ତି। ଡିଫେନ୍ସର କାରକ ଗ୍ରହ ମଙ୍ଗଳ ଆପଣଙ୍କର ଲଗ୍ନରେ ପୋଜିସନ୍ ରଖୁଛି, ବହୁତ ଭଲ। କିନ୍ତୁ ଅସ୍ତ ଅଛି ଆପଣଙ୍କ ହରସ୍କୋପରେ, ମଙ୍ଗଳ ମଧ୍ୟ ସିକ୍ସଥ ହାଉସ୍ର ଲର୍ଡ଼, ଆପଣଙ୍କର ଏଇଟ୍ ଆପଣଙ୍କର ଇଲେଭେନ୍ଥ ହାଉସ୍ର ମଧ୍ୟ ଲର୍ଡ଼, ତ ଆପଣଙ୍କ ହରସ୍କୋପରେ ୱିକ୍ ଅଛି, ସେଥିପାଇଁ ଆପଣ ଡିଫେନ୍ସ ପାଇଁ ଟ୍ରାଏ କରୁଛନ୍ତି, ସକ୍ସେସ୍ ଟିକେ ମିଳୁନାହିଁ ବର୍ତ୍ତମାନ। ଆପଣ ଅଲଗା କିଛି ଦେଖନ୍ତୁ, ଆପଣ କ୍ଲରିକାଲ ଜବ୍ ଆପଣ ଦେଖନ୍ତୁ, ବହୁତ ଭଲ ରହିବ। ଟିଚିଂ ରିଲେଟେଡ୍ ଜବ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକି ନା ଟେନ୍ଥ ହାଉସ୍ ଆପଣଙ୍କର ଜବ୍ ହାଉସ୍, ଟେନ୍ଥ ହାଉସ୍ରେ ଆପଣଙ୍କର ବୃହସ୍ପତି ସୌକରୀ ଅବସ୍ଥାରେ ଅଛି, ବହୁତ ଭଲ ରହିବ। ଟିଚିଂ ଏଜୁକେସନ୍, କ୍ଲରିକାଲ ଏଜୁକେସନ୍ ପାଇଁ ବହୁତ ଭଲ। ସେକେଣ୍ଡ ହାଉସ୍ରେ ମଧ୍ୟ ବୁଧ ଆପଣଙ୍କର ଅଛି, ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ଅଛି, ତାହେଲେ ଆପଣ ବର୍ତ୍ତମାନ ସମୟ ଆସୁଛି 2021 ଜାନୁଆରୀ ପରେ ପରେ, 15 ଜାନୁଆରୀ 2021 ପରେ ପରେ ବହୁତ ଭଲ ଜବ୍ ମିଳିବ। ଜବ୍ ସାଟିସ୍ଫ୍ୟାକ୍ସନ୍ ପାଇଁ, ଜବ୍ର ଗ୍ରୋଥ୍ ପାଇଁ ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫେର୍ ପିନ୍ଧନ୍ତୁ, 5 କ୍ୟାରେଟ୍ର, ବହୁତ ଭଲ ରହିବ ଆପଣଙ୍କର କ୍ୟାରିୟର୍, ଆପଣଙ୍କର ଫ୍ୟୁଚର୍। ଆଜ୍ଞା, ଭଦ୍ରକରୁ ଜଣେ କଲର୍ ଅଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ, ଆପଣ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ଆଜ୍ଞା ଆଜ୍ଞା କୁହନ୍ତୁ। ସ୍ତ୍ରୀ ବିଷୟରେ ଜାଣିଥାନ୍ତି। ଆଜ୍ଞା, ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। 24/12/1985। ଆଜ୍ଞା, ସମୟ? ଭଦ୍ରକ ଜିଲ୍ଲା, ରାତି 10:50 ଜନ୍ମ। କଣ ଜାଣିବାକୁ ଚାହୁଁଛନ୍ତି? ଦେହ ଟିକେ ଖରାପ ରହୁଛି ସବୁବେଳେ, ଆଉ ସନ୍ତାନ ସନ୍ତାନ ବିଷୟରେ ଜାଣିଥାନ୍ତି ହେବେ କି ନାହିଁ। ଆଜ୍ଞା ଠିକ ଅଛି। ଆଜ୍ଞା, ହରସ୍କୋପ ଦେଖିବା, ଆପଣଙ୍କର ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର ଫିଫ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ହେଉଛି ଆପଣଙ୍କ ହରସ୍କୋପରେ। ଆପଣଙ୍କର ରାଶି ଅଧିପତି ଆପଣଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2 ଆପଣଙ୍କର। ଯେତେବେଳେ ଆପଣଙ୍କ ରାଶି ଅଧିପତି ଶୁକ୍ର ଆପଣଙ୍କର ଫିଫ୍ଥ ହାଉସ୍ରେ କଞ୍ଜକ୍ସନ୍ ଅଛି, ସୂର୍ଯ୍ୟର କଞ୍ଜକ୍ସନ୍ରେ ଶୁକ୍ର ଅସ୍ତ ହେଉଛି, ଟିକେ ଆପଣଙ୍କୁ ଲେଟ୍ ରହୁଛି, ଲେଟ୍ ଡ୍ୟୁରେସନ୍ ରହୁଛି ଆପଣଙ୍କର ଫିଫ୍ଥ ହାଉସ୍ ମଧ୍ୟ, ଫିଫ୍ଥ ହାଉସ୍ର ଲର୍ଡ଼ ମଧ୍ୟ ଗୋଟେ ପାପକର୍ତ୍ତରୀ ଯୋଗରେ ଅଛନ୍ତି। ବର୍ତ୍ତମାନ ସମୟ ଆପଣଙ୍କର ବୃହସ୍ପତିରେ ବୁଧ ଆସିବ, 2021 ଫେବୃଆରୀ ପରେ ପରେ, 28 ଫେବୃଆରୀ 2021 ପରେ ପରେ ଆପଣ ବହୁତ ଭଲ ରହିବ ସନ୍ତାନ ପାଇଁ। ହେଲ୍ଥ ମଧ୍ୟ ବହୁତ ଭଲ ଆସିବ ଆଗକୁ, 2021 ଆପଣଙ୍କ ସେପ୍ଟେମ୍ବର ପରେ ପରେ ହେଲ୍ଥ ବହୁତ ଭଲ ଆସିବ, ଫ୍ୟୁଚର୍ ମଧ୍ୟ ବହୁତ ଭଲ ଅଛି, ବହୁତ ଭଲ ଇଣ୍ଡିଭିଜୁଆଲ୍ ରହିବେ। ଆଜ୍ଞା, ଭୁବନରୁ ଶିବଶଙ୍କର ବାବୁ ଆମ ସହ ଯୋଡ଼ି ଅଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ, ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ଆଜ୍ଞା କୁହନ୍ତୁ। ଠିକ ଅଛି ସାର୍। ଆପଣଙ୍କ ହରସ୍କୋପ ଦେଖିବା, ଆପଣଙ୍କର ଲଗ୍ନ କନ୍ୟା ଲଗ୍ନ, ଲଗ୍ନାଧିପତି ଆପଣଙ୍କର ବୁଧ 12th ହାଉସ୍ରେ ରହୁଛି, ମଙ୍ଗଳ ଶୁକ୍ରର କଞ୍ଜକ୍ସନ୍ ରହୁଛି ଆପଣଙ୍କର। ଯେତେବେଳେ ଲଗ୍ନାଧିପତି 12th ହାଉସ୍ରେ ରହୁଛି, ଟିକେ ଷ୍ଟ୍ରଗଲ୍ ଅଛି, ତ ଆପଣଙ୍କର ଫିନାନ୍ସ ପାଇଁ ପଚାରୁଛନ୍ତି। ସେକେଣ୍ଡ ହାଉସ୍ ଦେଖିବା, ବୃହସ୍ପତିର କଣ୍ଡିସନ୍ ଦେଖିବା, ସେକେଣ୍ଡ ହାଉସ୍ର ଲର୍ଡ଼ ଆପଣଙ୍କର 12th ହାଉସ୍ରେ ପୋଜିସନ୍ ରଖୁଛି, ବୃହସ୍ପତି ଆପଣଙ୍କ ଜାତକରେ ବହୁତ ଭଲ କଣ୍ଡିସନ୍ ଅଛି, ଉଚ୍ଚ ଅବସ୍ଥାରେ ଅଛି, କିନ୍ତୁ ନବାଂଶରେ, ଶନିର ନବାଂଶରେ ରହୁଛି, ଶନି ଆପଣଙ୍କ ହରସ୍କୋପରେ 5th ହାଉସ୍ରେ ରହୁଛି, ଚନ୍ଦ୍ରର କଞ୍ଜକ୍ସନ୍ ରହୁଛି, ତ ଆପଣଙ୍କର ରାଶି ମକର ରାଶି, ଉତ୍ତରାଛଡ଼ା ନକ୍ଷତ୍ର ମକର ରାଶି, ଶନିଚନ୍ଦ୍ରର ଯୋଗ ରହୁଛି, ଆପଣ ଟିକେ ଅସ୍ଥିରତା ରହୁଛି, ମାନସିକ ଦୁଶ୍ଚିନ୍ତା ମଧ୍ୟ ରହୁଛି, ଟିକେ ଇନଷ୍ଟାବିଲିଟି ରହୁଛି ମନ ଭିତରେ, ଯାହା ବି ଆପଣ କରୁଛନ୍ତି ଟିକେ ନେଗେଟିଭ୍ ଡିସିସନ୍ ହେଇଯାଉଛି ଆପଣଙ୍କର, ବହୁତ କିଛି ଚିନ୍ତା କରୁଛନ୍ତି, ଡିପ୍ରେସନ୍ର ମଧ୍ୟ ଶିକାର ହେଉଛନ୍ତି। ବର୍ତ୍ତମାନ ଆପଣଙ୍କର ସମୟ ରାହୁରୁ ବୁଧରେ ଶୁକ୍ର ଚାଲିଛି, ଷ୍ଟ୍ରଗଲ୍ ଟିକେ କରୁଛନ୍ତି, 2021 ଅଗଷ୍ଟ ପରେ ପରେ ଫିନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ବହୁତ ଭଲ ଆସିବ। ଆପଣ ଗୋଟେ ପ୍ରତିକାର କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫିୟର୍ ପିନ୍ଧିପାରିବେ, କାହିଁକି ନା ଆପଣଙ୍କର ଫିନାନ୍ସ କାରକ ଗ୍ରହ ବୃହସ୍ପତି ବହୁତ ଭଲ ଅଛି, ଆଉ ଟିକେ ଗ୍ରୋଥ କରନ୍ତୁ, ବହୁତ ଭଲ ରହିବ ଫ୍ୟୁଚର, ବହୁତ ଭଲ ରହିବ ଆପଣଙ୍କର କ୍ୟାରିୟର। ଆଜ୍ଞା, ଜଗତସିଂହପୁରରୁ ଜଣେ କଲର୍ ଅଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ। ମ୍ୟାଡ଼ାମ, ମୁଁ ଏଇ ବିଜନେସ ଉପରେ ଟିକେ ଦରକାର, ମୁଁ ବିଜନେସ ଟିକେ ଏବେ ଡାଉନ ଚାଲିଛି। ଆଜ୍ଞା, କ'ଣ କେମିତି ତାର ପ୍ରତିକ୍ରିୟା ହବ ସେଥିପାଇଁ? ଆଜ୍ଞା ଠିକ ଅଛି, ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କୁହନ୍ତୁ। 27/4/1984 ଦିନ 10 ଜନ୍ମ। ସ୍ଥାନ କ'ଣ ଥିଲା?
ଜଗତସିଂହପୁର ନାଉଗା ଆଜ୍ଞା ଆଜ୍ଞା 1992 1984 ଆଚ୍ଛା ଆପଣ ଟାଇମ୍ କୁହନ୍ତୁ 27/4/1984 10 10:00 AM ଆଜ୍ଞା ପ୍ରଶ୍ନ କୁହନ୍ତୁ ସାର୍ ପ୍ରଶ୍ନ ସାର୍ ବେପାର ବାଣିଜ୍ୟ ଟିକେ କେମିତି କଣ ଭାବୁଥିଲି ଗୋଟେ ଟାଇଲ୍ସ ର ବେପାର କରୁଛି ଟାଇଲ୍ ମାର୍ବଲ ର ବେପାର ଚାଲିଛି ମୋର ଟିକେ ଏବେ ଆଜ୍ଞା ବହୁତ ଡଲ୍ ଚାଲିଛି କଣ ତାର ପ୍ରତିକ୍ରିୟା ହବ ଟିକେ କେବେଠୁ କଲେଣି ସାର୍ ହଁ ହେଇଗଲାଣି ତଥାପି 2-3 ବର୍ଷ ହବ ଠିକ୍ ଅଛି ସାର୍ ଆପଣଙ୍କର ଦେଖିବା ଆପଣ ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ ଲଗ୍ନାଧିପତି ଆପଣଙ୍କର 11th ହାଉସ୍ରେ ଆପଣଙ୍କର ଲଗ୍ନାଧିପତି ବୁଧ ଆପଣଙ୍କର 11th ହାଉସ୍ରେ ସୂର୍ଯ୍ୟ ବୁଧ ଶୁକ୍ରର କଞ୍ଜକ୍ସନ୍ ହେଉଛି ଗୋଟେ ବହୁତ ଭଲ ଯୋଗ ବହୁତ ଭଲ ପଜିଟିଭ ରହୁଛି ଆପଣଙ୍କ ଭିତରେ ଆପଣଙ୍କ ବର୍ତ୍ତମାନ ଆପଣଙ୍କ 7th ହାଉସ୍ରେ ବୃହସ୍ପତି ଆପଣଙ୍କ ବିଜନେସ୍ ହାଉସ୍ରେ ଅଛି ସୁକ୍ରିୟ ଅବସ୍ଥାରେ ବୃହସ୍ପତି ନବାଂଶରେ ମଧ୍ୟ ବହୁତ ଭଲ କଣ୍ଡିସନ୍ ଅଛି ଆପଣଙ୍କ ହରସ୍କୋପ୍ରେ ଆପଣ ବିଜନେସ୍ କରୁଛନ୍ତି କନଷ୍ଟ୍ରକ୍ସନ୍ ରିଲେଟେଡ୍ ଟାଇଲ୍ ରିଲେଟେଡ୍ ବିଜନେସ୍ କରୁଛନ୍ତି ଆପଣଙ୍କର ମଙ୍ଗଳକୁ ଦେଖିବା ମଙ୍ଗଳ କେତେ କଣ୍ଡିସନ୍ ଅଛି ମଙ୍ଗଳ ଆପଣଙ୍କ ହରସ୍କୋପ୍ରେ ନିଜ ଅବସ୍ଥାରେ ଅଛି ଟିକେ ବକ୍ରି ଅବସ୍ଥାରେ ଅଛି ବର୍ତ୍ତମାନ ମଧ୍ୟ ସମୟ ଚାଲିଛି ବୃହସ୍ପତି ବୁଧରେ ବୃହସ୍ପତି ଦଶା ତ ବର୍ତ୍ତମାନ ଟିକେ ସ୍ଲୋ ଅଛି ଆପଣଙ୍କ 2021 ଜାନୁଆରୀ ପରେ ପରେ ଆପଣଙ୍କୁ ବହୁତ ଭଲ ଆସିବ କନଷ୍ଟ୍ରକ୍ସନ୍ ରିଲେଟେଡ୍ ବିଜନେସ୍ କିନ୍ତୁ ଟିକେ ସ୍ଲୋ ରହିବ ଆପଣଙ୍କୁ ଅନ୍ୟ କିଛି ଆପଣ କରିପାରିବେ ଅନ୍ୟ କିଛି ଜିନିଷ ଆପଣ ଯଦି କରିବେ ବହୁତ ଭଲ ରହିବ ଯଦି ଆପଣ କିଛି ଇଣ୍ଟେରିୟର ରିଲେଟେଡ୍ ବିଜନେସ୍ କରୁଛନ୍ତି କିଛି ଆପଣ ଗାର୍ମେଣ୍ଟ ରିଲେଟେଡ୍ ବିଜନେସ୍ କରୁଛନ୍ତି ବହୁତ ଭଲ ରହିବ ଆପଣଙ୍କ ପାଇଁ କିନ୍ତୁ ଆପଣ କନଷ୍ଟ୍ରକ୍ସନ୍ ରିଲେଟେଡ୍ ଟାଇଲ୍ ବିଜନେସ୍ କରୁଛନ୍ତି ଟିକେ ଆପଣଙ୍କୁ ସ୍ଲୋ ରହିବ କିନ୍ତୁ ବହୁତ ଭଲ ଫ୍ୟୁଚର୍ ଆପଣଙ୍କର ଅଛି କାହିଁକି ନା ବୁଧରେ ବୃହସ୍ପତି ଦଶା ଚାଲିଛି ଆଗକୁ ବହୁତ ଭଲ ସମୟ ଆସିବ ଜାନୁଆରୀ ମାସରୁ 15 ଜାନୁଆରୀ 2021 ବହୁତ ଭଲ ଅଛି ଆପଣଙ୍କ ଫ୍ୟୁଚର୍ ଗୋଟେ ପ୍ରତିକାର କରନ୍ତୁ ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେର୍ ପିନ୍ଧନ୍ତୁ ଯେଉଁଟାକି ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ ଆପଣଙ୍କୁ ଭଲ ରହିବ ଫ୍ୟୁଚର୍ ଏବଂ କ୍ୟାରିୟର୍ ଆଜ୍ଞା ଯାଜପୁରରେ ଜଣେ କଲର୍ ଅଛନ୍ତି ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ କମ୍ ପ୍ରଶ୍ନ ରହିଛି ରଖନ୍ତୁ ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ ନମସ୍କାର ଆଜ୍ଞା କୁହନ୍ତୁ ଆଜ୍ଞା ଟିକେ ମୋ ପୁଅର ଯେତେ ଜାଣିଥାନ୍ତି ତାର ଜନ୍ମ ହଉଛି 19/3/2017 ଆଜ୍ଞା ସମୟ ସକାଳ 5:00 5:37 ଆଜ୍ଞା କୋଉ ସ୍ଥାନ ଆଜ୍ଞା ମ୍ୟାଡମ ଟିକେ ଠିକ ଅଛି ସାର୍ ଆପଣଙ୍କ ହରସ୍କୋପ୍ ଦେଖିବା ପୁଅର ଆପଣଙ୍କର ଲଗ୍ନ କୁମ୍ଭ ଲଗ୍ନ ଲଗ୍ନାଧିପତି ଶନି ଆପଣଙ୍କର 11th ହାଉସ୍ରେ ପୋଜିସନ୍ ନେଉଛି ଲଗ୍ନ ଉପରେ ପୂର୍ଣ୍ଣ ଦୃଷ୍ଟି ଲଗ୍ନରେ କେତୁର ପୋଜିସନ୍ ନେଉଛି କେତୁ ଆପଣଙ୍କର ଟିକେ ନେଗେଟିଭ୍ ଅଛି ତ ଶନିର ପୂର୍ଣ୍ଣ ଦୃଷ୍ଟି ଅଛି ସେଥିପାଇଁ ଟିକେ ଡଲ୍ ରହୁଛି ଲେଜି ରହୁଛି ଥଣ୍ଡା ମଧ୍ୟ ତା ଦେହରେ ରହୁଛି କିଛି ନା କିଛି ପେନ୍ ହେଉଛି ବଡ଼ିରେ ପେଟ ରିଲେଟେଡ଼୍ ରୋଗ ରହୁଛି ତ ବର୍ତ୍ତମାନ ସମୟ ମଧ୍ୟ ସେଇଆ ଆପଣଙ୍କର ଇଣ୍ଡିକେଟ୍ କରୁଛି ବର୍ତ୍ତମାନ ବୁଧରେ କେତୁ ଅନ୍ତର୍ଦଶା ଚାଲିଛି ଯେଉଁଟାକି ଆପଣଙ୍କୁ 2021 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ 17 ଜାନୁଆରୀ 2021 ପର୍ଯ୍ୟନ୍ତ ଚାଲିବ ଏହା ପରେ ପରେ ଆପଣଙ୍କର ବୁଧରେ ଶୁକ୍ର ଦଶା ଆସିବ ବୁଧ ଶୁକ୍ର ଆପଣଙ୍କର ବହୁତ ଭଲ ଅଛି ଆପଣଙ୍କର ବୁଧ 5th ହାଉସ୍ର ଲର୍ଡ ଶୁକ୍ର ମଧ୍ୟ 11 ଆପଣଙ୍କର 4th ଆଉ 9th ହାଉସ୍ର ଲର୍ଡ ବହୁତ ଭଲ କଣ୍ଡିସନ୍ ଅଛି ବହୁତ ଭଲ ପାଠ ପଢ଼ିବ ବହୁତ ଭଲ କ୍ୟାରିୟର୍ ରହିବ ବହୁତ ଭଲ ଇଏ କରିବ ଆପଣ ଗୋଟେ ପ୍ରତିକାର କରନ୍ତୁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ଆପଣ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ ଯେଉଁଟାକି 8 କ୍ୟାରେଟ୍ର ବହୁତ ଭଲ ରହିବ ପିଲାର ଫ୍ୟୁଚର୍ ଏବଂ କ୍ୟାରିୟର୍ ଆଜ୍ଞା ପାରାଦୀପର ମାନିନୀ ମ୍ୟାଡମ୍ ଆମ ସହ ଯୋଡ଼ି ହୋଇଛନ୍ତି ମ୍ୟାଡମ୍ ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖନ୍ତୁ ହଁ ହ୍ୟାଲୋ ଆଜ୍ଞା କୁହନ୍ତୁ ମୁଁ ପାରାଦୀପରୁ କହୁଥିଲି ମୁଁ ଟିକେ ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି ଆଜ୍ଞା ଆପଣ ଜନ୍ମ ତାରିଖ ସ୍ଥାନ ଆଉ ସମୟ କୁହନ୍ତୁ ଆଜ୍ଞା ନମସ୍କାର ମୁଁ ମୋର ଜନ୍ମ ତାରିଖ ହେଉଛି 8/4/1985 ଆଜ୍ଞା ଆଉ ଜନ୍ମ ସ୍ଥାନ ହେଉଛି ପାରାଦୀପ ସମୟ ହେଉଛି 9:45 ଆଜ୍ଞା କଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ ଏମିତି ନିଜ ବିଷୟରେ ଏବେ କେମିତି କଣ ଚାଲିଛି ଟିକେ ଘରେ ପ୍ରୋବ୍ଲେମ ରହୁଛି ଟିକେ ଆଉ କିଛି ଏକ୍ସାମ ଦେଲେ ବି ଟିକେ କ୍ୱାଲିଫାଇ ହେଇପାରୁନି କଣ କେମିତି ଚାଲିଛି ଟିକେ ଜାଣିବାକୁ ଚାହୁଁଛି ସାରଙ୍କ ଠାରୁ ଆଜ୍ଞା ଆଜ୍ଞା ଠିକ୍ ଅଛି ଆଜ୍ଞା ମ୍ୟାଡ଼ାମ୍ ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ବୃଷ ଲଗ୍ନ ଲଗ୍ନାଧିପତି ଆପଣଙ୍କର 11th ହାଉସ୍ରେ ଉଚ୍ଚ ଅବସ୍ଥାରେ ଅଛି ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ଅଛି ଶୁକ୍ର ଆପଣଙ୍କ ଜାତକରେ ବକ୍ରି ଅଛି ବୁଧ ମଧ୍ୟ ବକ୍ରି ଅଛି ଆପଣଙ୍କର ଜାତକରେ ଯେତେବେଳେ ଶୁକ୍ର ବକ୍ରି ଅଛି ଲେଟ୍ ଡ୍ୟୁରେସନ୍ ରହିବ ଯାହା ବି ପ୍ରୋସେସ୍ କରୁଛନ୍ତି ଲେଟ୍ ହେଉଛି ଶରୀର ମଧ୍ୟ ଲେଜିନେସ୍ ରହୁଛି ଆପଣଙ୍କର କିଛି ନା କିଛି ଥଣ୍ଡା ରହୁଛି ମଧ୍ୟ ଆପଣଙ୍କର ଟିକେ ଆପଣ ବହୁତ ଶୀଘ୍ର ଆପଣ ଟିକେ ଡିପ୍ରେସ୍ ହେଇଯାଆନ୍ତି କୌଣସି ଜିନିଷ ଆପଣ ଟ୍ରାଏ କରିକରି ଯେତେବେଳେ ଆପଣ ସକ୍ସେସ୍ ହେଉନାହାନ୍ତି ତାହେଲେ ଆପଣ ଡିପ୍ରେସ୍ ହେଇଯିବେ କାହିଁକିନା ଶନିଚନ୍ଦ୍ରର ଯୋଗ ଆପଣଙ୍କୁ ପ୍ରୋଜେକ୍ସନ୍ ଦେଉଛି ତ ଆପଣଙ୍କ ମାନସିକ ଅସ୍ଥିରତା ମଧ୍ୟ ଅଛି ବର୍ତ୍ତମାନ ହରସ୍କୋପ୍ରେ ବୁଧରେ ଆପଣଙ୍କର ଶନି ଚାଲିଛି ଶନି ଆପଣଙ୍କ ଜାତକରେ ବିଛା ରାଶିରେ
ରାଶିରେ ଅଛି, ଆପଣଙ୍କ ହରସ୍କୋପରେ ଚନ୍ଦ୍ର ସହିତ କନେକ୍ଟ ହେଇକି ଅଛି, ତ ବର୍ତ୍ତମାନ ଟିକେ ଅସୁବିଧା ରହିବ ଆପଣଙ୍କୁ 2021 ସେପ୍ଟେମ୍ବର ପରେ ପରେ, 24 ସେପ୍ଟେମ୍ବର 2021 ପରେ ପରେ ବହୁତ ଭଲ ଅଛି। ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଜବ୍ର କାରଗ୍ରହ ଶନି ବକ୍ରି ଅଛି, ସେଥିପାଇଁ ଜବ୍ରେ ଲେଟ୍ ଅଛି। ସେପ୍ଟେମ୍ବର ପରେ ପରେ ଦେଖନ୍ତୁ ଜବ୍, କ୍ୟାରିୟର୍, ହେଲ୍ଥ ମଧ୍ୟ ବହୁତ ଭଲ ରହିବ ଆପଣଙ୍କର। ଆଜ୍ଞା, ଯାଜପୁରରୁ ଆଜି ଜଣେ କଲର୍ ଅଛନ୍ତି। ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କମ୍ ପ୍ରଶ୍ନ ରହିଛି, ରଖନ୍ତୁ। ଆଜ୍ଞା କୁହନ୍ତୁ। ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର। ଆଜ୍ଞା, ମୋ ଜନ୍ମ ମୟୂରଭଞ୍ଜରେ, ଆମ ଜିଲ୍ଲା ଯାଜପୁରରେ। ଆଜ୍ଞା ଆଜ୍ଞା କୁହନ୍ତୁ, ଜନ୍ମ ତାରିଖ କୁହନ୍ତୁ। ଶନିବାର ରାତି 8ଟାରେ ଆଉ ମସିହା 2088। ମ୍ୟାଡ଼ାମ ତାରିଖ କୁହନ୍ତୁ। ଜନ୍ମ ତାରିଖ 6 ତାରିଖ। ଆପଣ ବିଷୟ କଣ ଜାଣିବାକୁ ଚାହୁଁଛନ୍ତି? ଠିକ ଅଛି ମ୍ୟାଡ଼ାମ, ଆପଣଙ୍କ ହରସ୍କୋପ ଦେଖିବା, ଆପଣଙ୍କର ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଆପଣଙ୍କ ହରସ୍କୋପରେ ଶନି, ଆପଣଙ୍କର 11th ହାଉସ୍ରେ ବକ୍ରି ଅବସ୍ଥାରେ ଅଛି, ଲଗ୍ନରେ ମଧ୍ୟ ରାହୁ ଅଛି। ମ୍ୟାରେଜ୍ ବିଷୟରେ ପଚାରୁଛନ୍ତି। ଆପଣଙ୍କର 7th ହାଉସ୍ ଦେଖିବା, 7th ହାଉସ୍ର ଲର୍ଡ ଆପଣଙ୍କ ହରସ୍କୋପରେ ସୂର୍ଯ୍ୟ, 6th ହାଉସ୍ରେ ବୁଧ ସହିତ କଞ୍ଜକ୍ସନ୍ ଅଛି, 7th ହାଉସ୍ରେ ମଧ୍ୟ କେତୁର ପୋଜିସନ୍ ରହୁଛି। ଆପଣଙ୍କର ବର୍ତ୍ତମାନ ରାହୁରେ ମଙ୍ଗଳରେ ଶନି ଚାଲିଛି, ଆପଣଙ୍କ ହରସ୍କୋପରେ ମଙ୍ଗଳ ମଧ୍ୟ ନେଗେଟିଭ୍ ଅଛି, 2nd ହାଉସ୍ରେ ରହୁଛି। ତ ବର୍ତ୍ତମାନ ଆପଣଙ୍କ ହରସ୍କୋପରେ 2021 ମାର୍ଚ୍ଚ ପରେ ପରେ ଦେଖନ୍ତୁ, 4 ମାର୍ଚ୍ଚ 2021 ପରେ ପରେ ଆପଣଙ୍କ ହରସ୍କୋପରେ ବୃହସ୍ପତି ଦଶା ଚାଲିବ, ଯେଉଁଟାକି 16 ବର୍ଷ ପାଇଁ ଚାଲିବ। ଆପଣଙ୍କ ଜାତକରେ ବୃହସ୍ପତି ବହୁତ ଭଲ ଅଛି, 11th ହାଉସ୍ର ଲର୍ଡ଼, 2nd ହାଉସ୍ର ଲର୍ଡ଼, ବହୁତ ଭଲ। ପରିବାରରେ ଆପଣଙ୍କୁ ସୁଖ ରହିବ, ବହୁତ ଭଲ ରହିବ ଫ୍ୟୁଚର। ଗୋଟେ ପ୍ରତିକାର କରନ୍ତୁ, ଆପଣ ବୃହସ୍ପତି କି ପାୱାରଫୁଲ୍ କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସେଫାୟାର୍ ପିନ୍ଧନ୍ତୁ, ବହୁତ ଭଲ ରହିବ। ଆପଣ ଟିକେ ଟୋଟାଲି ବ୍ଲାକ୍ କଲର୍କୁ ଏଭଏଡ଼ କରନ୍ତୁ, ରେଡ୍ କଲର୍କୁ ଏଭଏଡ଼ କରନ୍ତୁ, ୟେଲୋ କଲର୍ ଏବଂ ହ୍ୱାଇଟ୍ କଲର୍ ୟୁଜ୍ କରନ୍ତୁ, ବହୁତ ଭଲ ରହିବ ଫ୍ୟୁଚର ଏବଂ ମ୍ୟାରେଜ୍ ରିଲେସନ୍ସିପ୍ ଆପଣଙ୍କର। ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ଆପଣ ଆମ ସହିତ ଆଜି ଆଲୋଚନା ପାଇଁ ସାମିଲ ହୋଇଥିଲେ। ଆଜି ଆମେ ରେଲୱେ ପରୀକ୍ଷାକୁ ନେଇକି ଆଲୋଚନା କରୁଥିଲୁ, ତା ସହିତ ଦର୍ଶକମାନେ ମଧ୍ୟ ଯାହା ପ୍ରଶ୍ନ ରଖିଛନ୍ତି ତାର ସମାଧାନ ମଧ୍ୟ ସାର୍ ଦେଇଛନ୍ତି। ତ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମକୁ ସାରିବା ସମୟ ଆସିଲାଣି, ଆସନ୍ତାକାଲି ଆଉ ଏକ ନୂଆ ବିଷୟବସ୍ତୁ ସହିତ ଠିକ୍ ଏହି ସମୟରେ ପୁଣିଥରେ ଆସିବା। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।